ভাবরে ভাবরে ভাগবত। ওম নমো ভগবতে বাসুদেবায়, ওম নমো ভগবতে গুরুদেবায়, ওম নমো ভগবতে শিশু অনন্তায়। মন্নাথ শ্রী জগন্নাথ মধুগুরু শ্রী জগদ্গুরু মদাত্মা সর্বভূতাত্মা তস্মৈ শ্রী গুরবে নমঃ। কৃষ্ণায় বাসুদেবায় দেবকী নন্দনায় চ নন্দগোপকুমারায় গোবিন্দায় নমো নম পঙ্কজনাভায় নম পঙ্কজমালিনী নম পঙ্কজনেত্রায় নমস্তে পঙ্কজায়। বিপদ সন্তু ন শশ্বত তত্র তত্র জগদ্গুরু ভবতো দর্শনম যতস্য অপূর্ণ ভবদর্শনম। ওং নমো ভগবতে বাসুদেবায়, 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 ভগবতে বাসুদেবায়, ওম নমো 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 ভগবতে বাসুদেবায়, পরমারাধ্য পরম প্রেমময় চিন্ময় চিদিঘন চিদানন্দ রূপী প্রাতঃস্মরণীয় মোর গুরুদেব বিশ্বপ্রেমী বলিয়াঙ্কর ভয়চরণারবিন্দরে সেবক বিনম্র প্রণাম নিবেদন করুছি। এ সেবক যে ক্ষেত্রর আসিছি, যে ক্ষেত্রর আসি আপনঙ্গ পাই পদে অধে কথা কহুছি, দিব্য বার্তা দেউছি, ইয়ে সবু হচ্ছে তাঁকরি প্রেরণা, তাঁকরি কৃপা, গুরু কৃপা হি কেবল। যেতবে পর্যন্ত আপনার জীবনের গুরুঙ্কর কৃপা ন আসিছি, আপনার ভাবিবে যে গুরুঙ্কর কৃপা মানে ধনী হয়েযিবি কিংবা গোটে বড় লোক হয়েযিবি গুরু, না না, আপনার হৃদয়কু যেতবে আপনার নিজে উপলব্ধি করিবে, কে কাউ কহিবেনি, আপন নিজে হৃদয়ের উপলব্ধি করিবে, না বাস্তবরে মো জীবনরে মোর মো প্রতি মো গুরুদেবঙ্কর কৃপা হয়ে যাইছি। আমি থরে গুরুদেবঙ্ক সহিত চেন্নাই যাইথাউ, মো গুরুদেব তাঙ্ক পাখরে আউ জনে ডক্টর যাইথানি, যাহাঙ্কর না ডক্টর ভবানী, আমার সঞ্জয় ভাই, মন্টু ভাই, নরি ভাই, কালিয়া নোনা, এমিতি আমি সমস্তে একা সাঙ্গরে মিশিক যাই থাও। যেতবে আমি সবু মিশিকি আমি যাই থাও, আমি যাইকি পৌঁছি যাই থাও চেন্নাইরে, সেঠু আমার যে কার্যক্রম থিলা সে কার্যক্রমকু সম্পূর্ণ করি আমি ফেরু থাও। আগরে যে ডক্টর ভবানী ভাই বসছেন, তারপরে বাবা বসছেন, তারপরে মু মধ্যে বসিছি, জনে বাট যাওয়া বেড়ে যেমন আপনার দেখিবে বিক্রি হুয়ে সব আসিকি গাড়ি অটকি যায়, গাড়ি পাখে আসিক সব
ଯେଉଁମାନେ ବିକନ୍ତି ନଳୀ ପାମ୍ପଡ଼ ବିକନ୍ତି, ଖଇ ବିକନ୍ତି ଏବଂ ମକା ଖଇ ବିକନ୍ତି, ନଡ଼ିଆ ବିକ୍ରି କରନ୍ତି, ଛୋଟ ଛୋଟ ଆମ୍ବ ପାତିଆ କରିକି ବିକ୍ରି କରନ୍ତି। ସେ ଡକ୍ଟର ଭବାନୀ ଭାଇ ଯିଏ ସେ କହିଲେ, କହିଲା ବାବା ଆମେ ଟିକେ ବର୍ତ୍ତମାନ କ'ଣ କରିବା ନା, ଟିକେ ସେ ଯେଉଁ ମକା ଖଇ ଅଛି ଟିକେ ଖାଇବା, ବହୁତ ଭଲ ମକା ଖଇଟି। ଡକ୍ଟର ଯେହେତୁ ସିଏ ବହୁତ ମାନେ ମକା ଖଇ ଉପରେ ବହୁତ କିଛି ମାନେ କହିଲେ, ଆଉ ଏମିତି ଏମିତି ଯେଉଁ ଅଛି। ଆଉ ମୁଁ ମନ ମନ ପଛରେ ବସିଥିଲି, ଭାବିଲି ଡକ୍ଟର ଭାଇମାନେ ଆସିଲେ ସିଏ ତାଙ୍କର ଖାଲି ମାନେ ଏଇଥିରେ ଏଇଆ ଅଛି, ଇଏ ଶୁଖିଲା ଜିନିଷ ଖାଇବା, ତେଲଯୁକ୍ତ ଜିନିଷ ଖାଇବାନି। କିନ୍ତୁ ମୋର ସବୁବେଳେ କ'ଣ ନା ପାମ୍ପଡ଼ ପ୍ରତି ଟିକେ ଦୁର୍ବଳତା ଥାଏ, ମୁଁ ପାମ୍ପଡ଼କୁ ବହୁତ ଭଲ ପାଏ। ଆଉ ତାପରେ ଆଉ ସେ ପାମ୍ପଡ଼ ପ୍ରତି ଯେଉଁ ମୋର ଦୁର୍ବଳତା ଥାଏ, ମୁଁ ମନ ମନ ଭାବୁଥାଏ କେମିତି, ଆଉ ମୋତେ ମୋ ମନ ମନ ଭାବୁଥାଏ ପାମ୍ପଡ଼ ଟିକେ ମୋତେ ଦେଲେ ମୁଁ ଟିକେ ଖୁସି ହୁଅନ୍ତି ଟିକେ। କ'ଣ ହେଇଛି ହଠାତ୍ ଆପଣ ଦେଖନ୍ତୁ, ମକା ଖଇ ଆସିଲା, ଭବାନୀ ଭାଇ କିଣିକି ଆଣିଲେ, ଡକ୍ଟର ଭବାନୀ ମକା ଖଇ କିଣିକି ଆଣିଲେ, ବାବା ଖାଇଲେ, ସମସ୍ତେ ଖାଇଲେ। କିନ୍ତୁ ହଠାତ୍ ମୁଁ ଦେଖୁଛି ବାବା ମୋ ହାତକୁ ବଢ଼େଇଲେ, କ'ଣ ନା ପାମ୍ପଡ଼। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ ଆମେ ତ ଆଣିଲୁ ଦେଖିଲୁ, ମୁଁ ତ ନିଜେ ଦେଖିଲି ମକା ଖଇ ଆଣିଲି, ମୁଁ ବି କହିନି, ହେଲେ ଦେଲେ କେମିତି। ଯିଏ ଆମେ ଆମ ଅନ୍ତର ଭିତରେ ଯାହାଙ୍କୁ ରଖିଛେ, ସିଏ ଅନ୍ତର୍ଯ୍ୟାମୀ ଭାବରେ ଆମ ବାରତାକୁ ଜାଣୁଛନ୍ତି। ତାପରେ ସେଠୁ ଆସିବା ପରେ ଯେଉଁ ଜାଗାରେ ରହିଲୁ, ମୋ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଲା ଯେ ବାବା ଏସବୁ ମିରାକଲ ବାବାଙ୍କ ଭିତରେ ଅଛି କିମ୍ବା ବାବା ଜାଣିଛନ୍ତି, ହେଲେ କାହିଁକି ଦେଖାଉନାହାନ୍ତି। ବାବାଙ୍କୁ ପଚାରିଲି ରାତିରେ ସେବା କରିବା ସମୟରେ, ବାବାଙ୍କୁ ପଚାରିଲି, ବାବା ମୁଁ ଗୋଟେ କଥା କହିଥାନ୍ତି। ବାବା କହିଲେ, କ'ଣ କୁହ ନା। ମୁଁ ଦେଖିଲି ମୁଁ ବାବାଙ୍କୁ କହିନାହିଁ, ତଥାପି ବାବା ମନେ ମନେ ମୋ କଥାକୁ ଜାଣିପାରିଲେ, ଅନ୍ତର୍ଯ୍ୟାମୀ ଭାବରେ ଆପଣ ବାବା ମଧ୍ୟ ମୋତେ ପାମ୍ପଡ଼ ଦେଲେ। ହେଲେ ଓଡ଼ିଶାରେ କାହିଁକି ଏ ମିରାକଲ ସବୁ ଲୋକଙ୍କ ଆଗରେ ଦେଖାଉନାହାନ୍ତି। ବାବା ଗୋଟେ ସୁନ୍ଦର କଥାଟି, ସୁନ୍ଦର ପଦଟିଏ କଥା କହିଥିଲେ, କହିଲେ ମୁଁ ଯଦି ମିରାକଲ ଦେଖେଇବି, ଏଇ ମିରାକଲ ଦ୍ୱାରା ମନୁଷ୍ୟ ଭିତରେ ଏକ ଆଶ୍ଚର୍ଯ୍ୟ ସୃଷ୍ଟି ହେବ, ସେମାନେ ଭକ୍ତି ପ୍ରେମକୁ ପରିତ୍ୟାଗ କରି, କର୍ମକୁ ପରିତ୍ୟାଗ କରି, ସେମାନେ କେବଳ ମହିମାର ଗୁଣଗାନ କରିବେ, ଏଇ ତାର ଏମିତି ଅଛି, ଏମିତି ସାମର୍ଥ୍ୟ ଅଛି, ଏଇ ସାମର୍ଥ୍ୟ ଅଛି। କିନ୍ତୁ ଏହା ନିତ୍ୟ ନୁହଁ, ବିଜ୍ଞାନ ହେଉଛି ନିତ୍ୟ, ତୁମର କରୁଥିବା କର୍ମ ହେଉଛି ନିତ୍ୟ, ତୁମେ କରୁଥିବା ବ୍ୟବହାର ହେଉଛି ନିତ୍ୟ। ତାକୁ ଆଗ ନିତ୍ୟ କରିଦେଲେ ନା, ଏ ମିରାକଲ ଠାରୁ ସେ ମିରାକଲ ମଧ୍ୟ ଯୁଗ ଯୁଗ ଧରି ବଞ୍ଚି ରହିବ। ମୁଁ ଆଜି କିଏ ଆସିବ ଜଡ଼ କାର ଜର ଭଲ କରିବି, ଭଗବତ କୃପା, ଭଗବତ ସାନ୍ନିଧ୍ୟ ଏବଂ ଗୁରୁ ଏ ସଂସାରକୁ ଆସିନଥାନ୍ତି, କାର ଜ୍ୱର ଟିକେ ଭଲ କରିବେ, କାର ଥଣ୍ଡା ଟିକେ ଭଲ କରିବେ, କାର କୋଠାଘର ଛାତ ପଡ଼ୁନି ଏଇ କଥା କରି, ସେଇଥିପାଇଁ ଗୁରୁ ଆସିନଥାନ୍ତି। ଗୁରୁ ଆସିଥାନ୍ତି କାହିଁକି ନା, ଆମକୁ ମୋହମାୟା ସଂସାରରୁ ମୁକ୍ତ କରି ଆମକୁ ତାଙ୍କ ପାଖକୁ ନେଇଯିବା ପାଇଁ, ସେ ନିର୍ବାଣର ପଥ ଦେଖେଇବା ପାଇଁ ଗୁରୁ ଆସିଥାନ୍ତି। ମୁଁ ମୋଟାମୋଟି ପୁରା ବୁଝିଗଲି ନା, ଠିକ କଥା। ଗୁରୁଙ୍କର ଯେଉଁ ଭାବ, ଗୁରୁଙ୍କର ଯେଉଁ ପ୍ରେମ, ଏହା ସତ୍ୟ ଯେ ଆମେ ଯେତେବେଳେ ତାଙ୍କୁ ଆମେ ପିତା ବୋଲି ଭାବୁଛେ, ଆମ ଦୁଃଖ କଥା କହିବା, ମୋର ଏଇଟା ଦରକାର, ମୋର ସେଇଟା ଦରକାର ଆମେ କହିବା, କିନ୍ତୁ ତାହା ଆମର ଲକ୍ଷ୍ୟ ନୁହଁ। ଆଉ ଗୁରୁ ମଧ୍ୟ ସେଇଥିପାଇଁ ଆସିନଥାନ୍ତି, ଗୁରୁ ଆସିଛନ୍ତି ମାନବ ଉଦ୍ଧାର କରିବା ପାଇଁ। ଆଉ ମଧ୍ୟ ଅନେକ ଭାବିବା ଆମେ ଯେ ବୋଧେ ସିଏ ଗୁରୁଙ୍କ ପାଖରେ ଅଛନ୍ତି ମାନେ ସିଏ କେବଳ କୃପା ପାଇଯାଉଥିବେ, ପାଖରେ ସେଦିନ ମଧ୍ୟ ଥିଲେ, ଆମେ ଯଦି ଦେଖିବା ପାଖରେ ସେଦିନ ମଧ୍ୟ ରହୁଥିଲେ ଦୁର୍ଯ୍ୟୋଧନ, ସେଦିନ କ'ଣ ସେ ଦୁର୍ଯ୍ୟୋଧନ ଭିତରେ କ'ଣ ଶାଳୀନତା ସୃଷ୍ଟି ହେଇଥିଲା, ବ୍ୟବହାର ସୃଷ୍ଟି ହେଇଥିଲା, ଭଗବାନ ମଧ୍ୟ ଦର୍ଶନ କରିଛନ୍ତି ରାବଣ, ତାଙ୍କ ଭିତରେ କ'ଣ ବ୍ୟବହାର ଭଲ ଭାବରେ ସୃଷ୍ଟି ହେଇଥିଲା। ଭଗବାନଙ୍କୁ ଗୁରୁଙ୍କୁ ଦର୍ଶନ କରିଦେଲେ କିମ୍ବା ତାଙ୍କ ପାଖକୁ ଚାଲିଗଲେ ଯେ ପରିବର୍ତ୍ତନ ହେବ, ତାହା ନୁହଁ। ତାଙ୍କର ଭାବଧାରାକୁ, ତାଙ୍କର ଆଦର୍ଶକୁ ଯେତେବେଳେ ଆମ ଜୀବନରେ
ପାଖେଇ ନେବା, ଆମ ଜୀବନ ଯେତେବେଳେ ଆପଣାଇ ନେବା ସେତେବେଳେ ଆମ ଜୀବନ ପରିବର୍ତ୍ତନ ହୋଇଯିବ। ତେଣୁ ଏଇ ମୋଟାମୋଟି କଥା ମୁଁ ବୁଝିଦେଲି, ଗୁରୁ ହେଉଛନ୍ତି କୃପାର ସାଗର, ଏ ସଂସାର ସାଗରରୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆମେ ଆଜିର ସମାଜରେ ଆମେ କ'ଣ କରୁଛେ ନା, ଆମେ ଅଳ୍ପ ସହଜରେ କେଉଁଠି ମିଳିଯିବ ଆମେ ସେହି ଜାଗାକୁ ଦୌଡ଼ି ଯାଉଛେ। ନା ମଧ୍ୟ ମୁଁ ନିଜେ ଦେଖେ, ଟିଭି ମାଧ୍ୟମରେ ହେଉ କିମ୍ବା ମୋବାଇଲ ମାଧ୍ୟମରେ ହେଉ, ଅନେକ ସମୟରେ ଦେଖେ ଲକ୍ଷ ଲକ୍ଷ ଲୋକ ତଥାପି ତାଙ୍କ ଆଗରେ ବସିଥାନ୍ତି, ସେ ବହୁତ ମିରାକଲ ଦେଖାଉଥାନ୍ତି, ମିରାକଲ କଥା ବି କହୁଥାନ୍ତି ସମସ୍ତଙ୍କର ଇଏ କରୁଛନ୍ତି। ମୁଁ ସେଠି ଭାବେ ଯଦି ଏତେ ଏତେ ବଡ଼ ମିରାକଲ ଦେଖାଉଛନ୍ତି ତାହେଲେ ଏତେ ଏତେ ବଡ଼ ମେଡ଼ିକାଲ ଆମେ ତାହେଲେ କାହିଁ ତିଆରି କରିଛୁ। ଆଉ ଜଣେ ମଧ୍ୟ ମୁଁ ଦେଖିଲି, ସେ ଏମିତି ଧରିଲେ, ଏମିତି କ'ଣ ଖାତା ଧରିକି ଏମିତି ଲେଖିଦେଲେ, ତମେ କ'ଣ ହେଇଛି ଏମିତି ଦେଖିଲେ, କହିଲେ ଯା ଭଲ ହେଇଯିବ, ଏମିତି ଲେଖିଦେଲେ ଯା ବା ଭଲ ହେଇଯିବ, ଯା କିଛି ହେବନି, ଯା ଯା ଯା। ମୁଁ କହିଲି କ'ଣ ଏମିତି ଏମିତି କ'ଣ ଟୀକା ମାରିଦେଲେ ଏମିତି ପଳେଇଲା, ଇଏ କେମିତି କଥା ଇଏ ସବୁ। ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଚିନ୍ତନ କରୁଛୁ, ଆମେ କିଭଳି ପରିବେଶରୁ ସୁରକ୍ଷା କରିବା, ଗଛ କଟା ଚାଲିଛି ବର୍ତ୍ତମାନ, ଅଙ୍ଗାରକାମ୍ଳ ବଳି ବଳି ଚାଲିଛି, ସେ କଥା ଚିନ୍ତନ କରିବା। ଛୋଟ ଛୋଟ ଛୁଆଙ୍କୁ ଆପଣ ଦେଖ କେତେ ପ୍ରକାର ରୋଗ ହେଉଛି, ସେ ରୋଗରୁ କେମିତି ମୁକ୍ତ ହେବା। ଲୋକ ଯେତେବେଳେ ଅସହାୟ ହୋଇଯାଏ, ଲୋକ ଯେତେବେଳେ ଦୁଃଖରେ ପଡ଼ିଯାଏ, ସେତେବେଳେ ସେ କୌଣସି ନା କୌଣସି ତା'ର ବିଶ୍ୱାସ ଯେଉଁଠି ରହେ ସେ ସେଇଠି ଶରଣ ପଶିଯାଏ। କିନ୍ତୁ ସେ ଯେଉଁ ଲୋକଟି ଶରଣ ବସି ତା ସରଳତାର ସୁଯୋଗ ନେବା ଏବଂ ନିଜକୁ ଭଗବାନ କହିବା, ନିଜକୁ ଦିବ୍ୟ ସତ୍ତାର ଅଧିକାରୀ କହି ଆମେ କାହାକୁ ଠକେଇବା, ଏହା ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଭୁଲ, ବିରାଟ ବଡ଼ ଅପରାଧ। ହଁ ଆପଣ ଦେଇପାରନ୍ତି, ତୁଳସୀ ଟିକେ ଦେଇପାରନ୍ତି, ତୁଳସୀ ଆମର ହେଉଛନ୍ତି, ତୁଳସୀ ଚେରଠାରୁ ପତ୍ର ପର୍ଯ୍ୟନ୍ତ ସବୁଠି ଔଷଧୀ ଗୁଣ, ତୁଳସୀ ଟିକେ ଖାଇପାରନ୍ତି। ଆପଣମାନେ ବି ଯଦି ଚାହୁଁଥିବେ, ଆପଣମାନେ ଏବେଠୁ ଯଦି ପ୍ରତିଦିନ ତୁଳସୀ ଛଅ ଛଅଟି ତୁଳସୀ ଖାଆନ୍ତି, କ୍ୟାନ୍ସର ଭଳି ମଧ୍ୟ ମହାନ ବେମାରୀରୁ ମଧ୍ୟ ମୁକ୍ତି ରହିବେ ଯଦି ପ୍ରତିଦିନ ଛଅ ଛଅଟି ତୁଳସୀ ସକାଳ ଖାଲି ପେଟରେ ଆପଣ ଖାଇବେ, କିଛି ନାହିଁ, ଖାଆନ୍ତୁ ଦେଖିବେ। ଯେଉଁ କଥା ଆବଶ୍ୟକତା ଅଛି ସମାଜ ପାଇଁ ସେଇ କଥା ବର୍ତ୍ତମାନ କୁହାଯାଉ। ମଦ୍ୟପାନ ଚାଲିଛି, ବ୍ରାଉନ୍ ସ୍କାର ଏତେ ପରିମାଣରେ ବଢ଼ିଯାଇଛି ଯେ ଆପଣମାନେ ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ କେତେ ପରିମାଣ ହେଉଛି। ଗାଁ ଗାଁରେ ବ୍ରାଉନ୍ ସ୍କାର ବର୍ତ୍ତମାନ ପହଞ୍ଚିଗଲାଣି, କିଏ କା ମାଆକୁ ମାରୁଛି, କିଏ କା ବାପାକୁ ମାରୁଛି। ଏ ସେବକ ଭାବରେ ଭାଗବତ କଥା କହୁଛି ଏଇଥିପାଇଁ ଯେ ଆପଣଙ୍କ ଭିତରେ ଯଦି ସେହି ଭାବନା ସୃଷ୍ଟି ନ ହେବ, ଜାତୀୟତା ବୋଧର ଭାବନା ସୃଷ୍ଟି ନ ହେବ, ଭଗବାନଙ୍କ ପ୍ରତି ପ୍ରେମ ଭାବନା ସୃଷ୍ଟି ହେବନି। ଭଗବାନ କୃଷ୍ଣ କ'ଣ କରିଥିଲେ, ଭଗବାନ ରାମଚନ୍ଦ୍ର କ'ଣ କରିଥିଲେ, ପରିଶ୍ରମ କରିଥିଲେ, ଯୁଦ୍ଧ ନିଜେ କରୁଛନ୍ତି, ଚାହିଁଥିଲେ ତ ଗୋଟିଏ ସେକେଣ୍ଡରେ ପ୍ରଭୁ କୃଷ୍ଣ ଚକ୍ର ଛାଡ଼ି ଯୁଦ୍ଧ ଶେଷ କରିଦେଇଥାନ୍ତି, ସେ କଥା କରିଥିଲେ ନା, ରଥରେ ସାରଥି ହେଲେ, ରଥର ସାରଥି ହେଇକି ରହୁଛନ୍ତି ଅର୍ଜୁନଙ୍କ ରଥରେ ଭଗବାନ ନା, ଆଉ ସେ କର୍ମକୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସମାଜରେ ଆମେ କର୍ମକୁ ଗୁରୁତ୍ୱ ଦେବା, ଜାତୀୟତା ବୋଧ ଭାବନାକୁ ଗୁରୁତ୍ୱ ଦେବା, କେମିତି ଆମ ଭିତରେ ସୁସମ୍ପର୍କ ସ୍ଥାପନ ହେବ ସେ କଥା ସୃଷ୍ଟି କରିବା, ଆମ ସନାତନ ଧର୍ମ କ'ଣ କହୁଛି ତାକୁ ଠିକ୍ ଭାବରେ ଆମେ ପ୍ରଚାର କରିବା। କିନ୍ତୁ ଅନ୍ଧବିଶ୍ୱାସ, ବଳି ପ୍ରଥା ହେଉ କିମ୍ବା ପତିହରା ମାଆମାନଙ୍କୁ ଅସମ୍ମାନ କରିବା ହେଉ, ଏସବୁ କଥାରୁ ଆମକୁ ଏବଂ ଆମ ସମାଜକୁ ଦୂରେଇ ରଖିବା ପାଇଁ ଆମେ ସତ ପ୍ରଚେଷ୍ଟା ଜାରି ରଖିବା। ଭଗବାନ ବାମନ ଏଠି ଯେତେବେଳେ ଆସିଲେ ସେ ରାକ୍ଷସକୁ ମଧ୍ୟ ପରିବର୍ତ୍ତନ କରେଇ ପାରୁଛନ୍ତି। ଆମେ କେତେ ଜଣ ଶିଷ୍ୟ କଲେ, କେତେ ଭକ୍ତ ହେଲେ, କେତେ ଆମ ଆଗରେ ହରି କୀର୍ତ୍ତନ କଲେ, ତା ଅପେକ୍ଷା ଆମେ ଗୁରୁତ୍ୱ ଦେବା ବର୍ତ୍ତମାନ ସମୟରେ କେତେ ପିଲା ଯୁବପିଢ଼ି ମାନେ ନିଶାରୁ ମୁକ୍ତ ହେଲେ, ନଚେତ ଏ ସମାଜରେ ବିଶୃଙ୍ଖଳା ଧୀରେ ଧୀରେ ବଢ଼ି ଚାଲିବ। ସମାଜକୁ ଶୃଙ୍ଖଳା କରିବା ପାଇଁ ହେଲେ ମୋ ଗୁରୁଦେବ କହୁଛନ୍ତି, ତମ ପାଇଁ ବାସ୍ତବ ମିରାକଲ ହେଇଯିବ ସମାଜର ସେବା।
ଏ ହାତରେ ମୁଁ ଏଇଆ ବାହାର କରିଦେଲି ସେ ବାହାର କରିଦେଲି, ବଳିଆ ଏସବୁ କଥା ଜାଣିଛି, ବଳିଆ ଏସବୁ କଥା କରିପାରେ କରେଇପାରେ, କିନ୍ତୁ ଇଏ ମିରାକଲ ଭିତରେ ଇଏ କଥା ଭିତରେ ବଳିଆ ନାହିଁ, ବଳିଆ ଅଛି ବାସ୍ତବବାଦ ଉପରେ, ବଳିଆ ଅଛି ଅନ୍ଧବିଶ୍ୱାସକୁ ଦୂର କରିବା ଭିତରେ ଅଛି। ଆମେ କେତେ ଜଣଙ୍କର ଉପକାର କରିପାରିଲେ, ଆମ ଦ୍ୱାରା କେତେ ଜଣ ଉପକାର ପାଇପାରିଲେ, ଆମ ଦ୍ୱାରା ସମାଜରେ କ'ଣ ବିକାଶ ହେଇପାରିଲା ତାକୁ ଗୁରୁତ୍ୱ ଦେବା। ଆମେ ଆମ ଗଣତନ୍ତ୍ରକୁ କେମିତି ସଜାଡ଼ିବା, ଏଇ ଗଣତନ୍ତ୍ରକୁ ରାଜତନ୍ତ୍ରକୁ ସଜାଡ଼ିବା ପାଇଁ ଭଗବାନ କୃଷ୍ଣ ଲାଗିଛନ୍ତି, ଦେଖନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲାଗିଛନ୍ତି। ଯେ ଆମ ଭିତରେ ଏଇ ଭାବନା ସୃଷ୍ଟି ନ ହବ ତେବେ ଆମ ଜୀବନ ବିଫଳ ହେଇଯିବ। ସାଧନାରୁ ସାଧନା ଦ୍ୱାରା ଆମେ ସମାଜକୁ କେମିତି ପରିବର୍ତ୍ତନ କରିବା ସେଥିପାଇଁ ସତ ପ୍ରଚେଷ୍ଟା ଜାରି ରଖିବା। ସେଇଥିପାଇଁ ଆଜି ଭାଗବତ କ'ଣ କହୁଛନ୍ତି, ତୋ ନାମ କୀର୍ତ୍ତନେ ସଫଳ ଅଛିଦ୍ର ହୁଅ ଏ ସକଳ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ତୁ ପ୍ରଭୁ ସଂସାର କାରଣ ନମୋ ନମସ୍ତେ ନାରାୟଣ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଏ ମନ୍ତ ଆଜ୍ଞା ଘେନି ମାଥେ ସୁବୋଧ ହେଲା ଦକ୍ଷ ହସ୍ତେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ମୃତ୍ୟୁ ଜରୁଛି ଗଣ ସଙ୍ଗେ ଆହୁତି ଦେଲା ବେଦ ମାର୍ଗେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଆନନ୍ଦେ ହୋଇ ଦ୍ରବିଭୂତ ଭୃଗୁ ହୋଇଲେ କୃତକୃତ୍ୟ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶ୍ରୀକୃଷ୍ଣ ପାଦ କରି ଧ୍ୟାନ କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ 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 ପଦୁ ଗଳୁଛି। ଏଠି କ'ଣ କୁହାଯାଉଛନ୍ତି, କହୁଛନ୍ତି ଏଠି କର୍ମର କଥା କହୁଛନ୍ତି, ଭକ୍ତିର କଥା କହୁଛନ୍ତି। ଆମେ ହାତରେ କାମ କରିବା, ମୁଖରେ ନାମ କରିବା, ହାତରେ ସେବା କରିବା, ହାତରେ ଆମେ ଦେଶକୁ ସୁରକ୍ଷା କରିବା। ଏ ହାତ ହେଇଛି ଦେଶର ସୁରକ୍ଷା ପାଇଁ ହେଇଛି, ଏ କଥା ହେଇଛି ଦେଶକୁ ଏକତାର ଭାବରେ ବାନ୍ଧିବା ପାଇଁ, ପରିବାରକୁ ଏକତାର ଭାବରେ ବାନ୍ଧିବା ପାଇଁ। ଯଦି ଆମେ ଏଇ କଥା ଆମେ ନ କରିପାରିବା ତାହେଲେ କ'ଣ ହବ, ତେଣୁକରି ଆମ ଜୀବନ ବିଫଳ ହେଇଯିବ। ସେଇ ବିଫଳ ଜୀବନକୁ ସଫଳ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଶ୍ରୀକୃଷ୍ଣ ପାଦ କରି ଧ୍ୟାନ କହନ୍ତି ବ୍ୟାସ ନନ୍ଦନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏବେ ତୁ ଶୁଣ ହେ ରାଜନ ବାମନ ରୂପେ ଭଗବାନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବଳିର ହସ୍ତୁ ଘେନି ଦାନ କପଟେ ତିନି ଭୁବନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପୀ ତିନି ଭୁବନେ ତନୁ ବ୍ୟାପୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବିଷ୍ଣୁର ଦେଖି ଦିବ୍ୟ ଗତି ସକଳ ଦେବେ ବେଦପତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନିଜେ ଭଗବାନ ଏଠି କର୍ମ କରୁଛନ୍ତି। ନିଜେ ଭଗବାନ ଏଠି କର୍ମ କ'ଣ କରୁଛନ୍ତି ନା, ଏଇ କର୍ମ ଦ୍ୱାରା, କୁ କର୍ମ ଦ୍ୱାରା ନିଜେ ଏଠି ଭକ୍ତ ଭାବରେ ବାନ୍ଧି ହେଇଗଲେ। କେମିତି ନା, ପାତାଳକୁ ଗଲେ, ଯିଏ ମାନେ ବୈକୁଣ୍ଠପୁର ଥିଲେ ଭକ୍ତ ପାଇଁ ପାତାଳକୁ ଗଲେଣି, ତଥାପି କ'ଣ କରୁଛନ୍ତି ସିଏ ନା, କାହିଁକି ବାନ୍ଧି ହେଇଗଲେ ନା, ବୈକୁଣ୍ଠପୁରରୁ ଯେଉଁ ମାନେ ସ୍ୱର୍ଗ ତାପରେ ରହିଛନ୍ତି, ସେ ସ୍ୱର୍ଗରେ କିଭଳି ଇନ୍ଦ୍ରଙ୍କର କର୍ମ ଚାଲିବ, ଇନ୍ଦ୍ରଙ୍କର ଆସନ ଇନ୍ଦ୍ର ବସିବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠିକ୍ ଭାବରେ ଚାଲିବ,
ଦେଖନ୍ତୁ କ'ଣ କଲେ ଇନ୍ଦ୍ର ମାନେ ବର୍ଷା ହେବ, ବର୍ଷା ହେବା ପାଇଁ କ'ଣ ଦରକାର ନା ବୃକ୍ଷରୋପଣ ଦରକାର, ଯଦି ବୃକ୍ଷ ନଥିବ ତାହେଲେ ବର୍ଷା ହେବନି, ଏ ସତ୍ୟ କଥା। ତେଣୁକରି ଆମ ପୃଥିବୀକୁ ଯେଉଁମାନେ ସୁରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି ସେମାନେ ହେଉଛନ୍ତି ବାସ୍ତବରେ ଜଣେ ଜଣେ ମାନେ ରିଏଲିଟି ହିରୋ, ନା ସିନେମା ହିରୋ ନୁହେଁ, ରିଏଲିଟି ହିରୋ ସେମାନେ। ସେମାନଙ୍କ ଭିତରେ ବାସ୍ତବରେ ଭଗବାନଙ୍କ ସତ୍ତା ବିଦ୍ୟମାନ, ଯେଉଁମାନେ ସମାଜ ପାଇଁ ବାସ୍ତବରେ କାର୍ଯ୍ୟ କରୁଛନ୍ତି। ପ୍ରଥମେ ଆଗ ସମାଜ ଆଗ ଶୃଙ୍ଖଳା ହେବା ଦରକାର, ସେଇଠୁ ହିଁ ଭକ୍ତିଭାବ ପ୍ରେମ ଭାବ ସୃଷ୍ଟି ହେବ। ଏଠି ସମାଜ ପାଇଁ କାହିଁକି ଭଗବାନ ଅବତାର ଗ୍ରହଣ କଲେ? ଆପଣ ଦେଖନ୍ତୁ ଯେତେ ଅବତାର ଆସିଛି କାହିଁକି ଆସିବ, ସମାଜ କେମିତି ଶୃଙ୍ଖଳା କରାଯିବ? ଆପଣ ଯେତେ ଅବତାର ମାନେ ପ୍ରାଣୀମାନେ ଜୀବମାନେ ମାନେ ଏଠି ମନୁଷ୍ୟମାନେ ଚିତ୍କାର କରୁଛନ୍ତି, ହେ ପ୍ରଭୁ ରକ୍ଷା କର ରକ୍ଷା କର, ପ୍ରଭୁ ଆବିର୍ଭାବ ହେଲେ ସମାଜକୁ ରକ୍ଷା କରିବା ପାଇଁ। ଯେତେବେଳେ ବି ଯେତେବେଳେ ଧରା ପୃଷ୍ଠକୁ ଆସିନି ସମାଜକୁ ଏକ ଉତ୍ତମ ରାସ୍ତା ଦେଖିବା ପାଇଁ ଆସିଛନ୍ତି। ଏଠି ପାତାଳରେ ଯେତେବେଳେ ରହିଲେ ଲକ୍ଷ୍ମୀ ରହିଲେ ବୈକୁଣ୍ଠପୁରରେ, ଲକ୍ଷ୍ମୀ ଚିନ୍ତା କଲେ କେମିତି ଏ ବଳିଙ୍କ ଠାରୁ ମୁଁ କେମିତି ମୁକୁଳେଇବି। ତେଣୁକରି ନିଜେ ମା ଲକ୍ଷ୍ମୀ ଏକ ବେଶ ଧାରଣ କଲେ, କେମିତି ବଦଳେଇବି ବେଶ ଧାରଣ କରି ଯାଇକି ପହଞ୍ଚିଥିଲେ ବଳି ପାଖରେ, ବଳି ମାନେ ରାଜବାଟିରେ ରହିଲେ, ରହୁ ରହୁ ବଳିଙ୍କୁ ଭାଇ କଲେ, ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧିଲା ବେଳେ ଭାଇର କର୍ତ୍ତବ୍ୟ କ'ଣ? ଆଜିର ଆମର ଆଜିର ସମାଜରେ ଆମେ ବି ଲକ୍ଷ୍ୟ କରିବା ଦରକାର, ରାକ୍ଷୀ ବନ୍ଧନ ହେବ, ସମସ୍ତେ ରାକ୍ଷୀ ବାନ୍ଧିବେ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଯିଏ ବି ସବୁ ହୁଅନ୍ତୁ, ଯାହାର ଯିଏ ଭଉଣୀ ହେଉଛନ୍ତି ରାକ୍ଷୀ ବାନ୍ଧିଲେ। ମୋ ହାତରେ ଜଣେ ରାକ୍ଷୀ ବାନ୍ଧିଲା, ମାନେ ଆପଣଙ୍କ ହାତରେ ଆପଣଙ୍କ ଗଲେ ନା ଆପଣଙ୍କ ଭଉଣୀଙ୍କୁ, ଆପଣ ଯେହେତୁ ଭଉଣୀ ହେଲା ଆପଣ ଭଉଣୀ କେବଳ ସମ୍ମାନ ଦେଲେ, ତା ସୁରକ୍ଷା କଥା ଚିନ୍ତା କଲେ, ଆପଣ ଜଣଙ୍କ ପାଇଁ ଭଉଣୀ ହେଇଗଲେ, ଏଇଟା ସତ୍ୟ। କିନ୍ତୁ ଆପଣଙ୍କ ଭାଇ ମାନେ ଭଉଣୀର ଭାଇ ସେତେବେଳେ ସଫଳ ହେବ ଯେତେବେଳେ ଅନ୍ୟ ଝିଅକୁ ମଧ୍ୟ ସୁରକ୍ଷା ଦେଇପାରିବ। ମୋ ଭଉଣୀ କମେଣ୍ଟ ମାରିଲା ଯେତେବେଳେ ମୋ ଛାତି ମାନେ ଜଳିଯାଉଛି, ଆଉ କାହା ଭଉଣୀକି ଯଦି କିଏ କମେଣ୍ଟ ମାରିଲା ମୋ ଆଖି ଆଗରେ, ମୁଁ ସେଠି ନିରବ ରହିଯାଉଛି। କିନ୍ତୁ ମୁଁ ଜିମ୍ ଯାଇକି ପୁରା ବଡି ବାହାର କରିଛି, ମାନେ ଜିମ୍ ଆମେ କାହିଁ ଯାଉଛେ? ଏସବୁ ତିଆରି ହେଇଛି, ଜିମ୍ ହେଉ କିମ୍ବା ଯେଉଁମାନେ ଶିଖୁଛନ୍ତି ଡିଫେନ୍ସ ଲାଇନ୍ରେ କିଛି ଶିଖୁଛନ୍ତି, କ୍ୟାରାଟି ଏସବୁ ଯାହା ଶିଖୁଛନ୍ତି, କାହିଁକି ସବୁ ଏସବୁ ସୃଷ୍ଟି ହେଇଥିଲା? ଏଇଥିପାଇଁ ସୃଷ୍ଟି ହେଇଥିଲା ଆତ୍ମରକ୍ଷା ପାଇଁ ଏବଂ ଅନ୍ୟକୁ ସୁରକ୍ଷା ଦେବା ପାଇଁ। ଆମେ ଶକ୍ତିଶାଳୀ କାହିଁକି ହେବା? ଅନ୍ୟକୁ ଯଦି ସୁରକ୍ଷା ନ ଦେବା, ଶକ୍ତିଶାଳୀ ପରିଚୟର ଲାଭ କ'ଣ ଅଛି? ଆମେ ଅନ୍ୟକୁ ସୁରକ୍ଷା ଦେଲେ ତ ଭଉଣୀର ଭାଇ ସେତେବେଳେ ସଫଳ ହେଇଯିବ ଯେତେବେଳେ ଆମେ ଗୋଟିଏ ଅନ୍ୟ ନାରୀକୁ ସମ୍ମାନ ଦେବା। ଏଠି ଯେତେବେଳେ ହାତରେ ରାକ୍ଷୀ ବାନ୍ଧିଛନ୍ତି, ସିଏ କହୁଛନ୍ତି ତୋର କ'ଣ ଦରକାର କହ। ଛଦ୍ମବେଶରେ ଥିବା ମା ଲକ୍ଷ୍ମୀ କହୁଛନ୍ତି, ତମର ପାତାଳରେ ଯେ ଦ୍ୱାରପାଳ ଭାବରେ ରହିଯାଇଛନ୍ତି, ଯିଏ ତମକୁ ଜଗୁଛନ୍ତି, ତାଙ୍କୁ ତୁମେ ମୁକୁଳେଇ ଦିଅ। ଇଏ ଯେତେବେଳେ ମୁକୁଳେଇଲେ କହିଲେ, ହଁ ଭଉଣୀ ତୋ କଥା ରକ୍ଷା କହିବି। ମୁକୁଳେଇଲା ପରେ ଜାଣିଦେଲେ ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ ଯେତେବେଳେ ମାନେ ଭଗବାନ ଆସିଲେ ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ଭଉଣୀ ଭାବରେ। ଏ ସଂସାର ହେଉଛି ସେଇଭଳି, ତୁମେ ଯେତେବେଳେ ନୀତି ଆଦର୍ଶରେ ଭକ୍ତିରେ ପ୍ରେମରେ ଭଗବାନଙ୍କୁ ଡାକିବ ସେତେବେଳେ ତମ ପଛ ପଛେ ଭଗବାନଙ୍କର ପ୍ରତିନିଧି ଲକ୍ଷ୍ମୀ ମା ମଧ୍ୟ ତମ ପଛ ପଛେ ରହିବେ, ମାନେ ଧନର ମଧ୍ୟ ଅଭାବ ହେବ ନାହିଁ। ଯେତେବେଳେ ପରିବାର ଭିତରେ ଶାସ୍ତ୍ର ଆଲୋଚନା ହେବ, ଭଗବତ କଥା ଆଲୋଚନା ହେବ, ସତସଙ୍ଗର କଥା ବିସ୍ତୃତ ଭାବରେ ବଢ଼ିବ, ଗୁରୁଙ୍କର ପୂଜା ଚାଲିବ, ଗୁରୁଙ୍କର କଥାମୃତ ଶ୍ରବଣ ଚାଲିବ, ସେତେବେଳେ ଆପଣଙ୍କ ପରିବାର ଭିତରେ କ'ଣ ହେବ ନା ସୃଷ୍ଟି ହେବ ସେଇ ଭାବ ଭାବରେ ଭାଗବତ ମାନେ ପରସ୍ପର ଭିତରେ ଭାବ ସୃଷ୍ଟି ହେବ ଏବଂ ଲକ୍ଷ୍ମୀ ଆପେ ଆପେ ଆସିବନି, ମାନେ ଅଭାବ ହେବନି, ଆପଣ ଅଧିକ ରୋଜଗାର ନୁହଁ, ଯେତିକି ହେବ ସେତିକି ଭିତରେ ଆପଣ ସନ୍ତୁଷ୍ଟ ହେଇଯାଉଥିବେ। ସନ୍ତୁଷ୍ଟ ଜୀବନ ହିଁ ବାସ୍ତବରେ ଲକ୍ଷ୍ମୀ ନାରାୟଣ ଜୀବନ। ଲକ୍ଷ୍ମୀ ନିଜେ ମଧ୍ୟ ଆଜି ଭଗବାନଙ୍କ ସହିତ ବଳିଙ୍କୁ ଦର୍ଶନ ଦେଲେ, ବଳି ମଧ୍ୟ ଭଗବାନଙ୍କୁ କୃପା ପାଇଲେ,
ଆପଣ ମଧ୍ୟ ସେହିଭଳି କୃପା ପାଇବା ପାଇଁ ଶାସ୍ତ୍ର ପଠନ କରନ୍ତୁ, କିଛି ସମୟ ସମାଜ ପାଇଁ ଦାନ କରନ୍ତୁ ଏବଂ ପ୍ରତିଦିନ ସକାଳେ ଭାବରେ ଭାଗବତ ଶ୍ରବଣ କରନ୍ତୁ ଏବଂ ଆନନ୍ଦରେ କହି ଉଠନ୍ତୁ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଭାବରେ ଭାବରେ ଭାଗବତ।